ଇଣ୍ଡିଆନ ହକି ରେଲୱେ ସ୍ପୋର୍ଟ ସୋସିଆଲର ପରିଚାଳକ ମିଷ୍ଟର ମିଲଟନ ବେଲୁ, ଥିବା ସମସ୍ତ ମିଡ଼ିଆ ବନ୍ଧୁଗଣ ଏବଂ ବିଭିନ୍ନ ଅଂଶଗ୍ରହଣ କରିଛନ୍ତି। ଯେଉଁ ଦଳ ଏଠି ଘୋଷିତ ହେବେ ସେହି ଦଳ ଭାରତୀୟ ମାନେ ନ୍ୟାସନାଲ ଲେଭେଲରେ ହକି ଚାମ୍ପିୟନ ନେହେରୁ ହକି ଚାମ୍ପିୟନ। କ୍ରୀଡ଼ା ଓ ଯୁବସେବା ବିଭାଗ ଓଡ଼ିଶା ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଟୁର୍ଣ୍ଣାମେଣ୍ଟ ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହେଇକି ଆମେ ଖତମ କରୁ ଦିଲ୍ଲୀରେ, ଆଉ ଦିଲ୍ଲୀରେ ନାହିଁ ଏଇଟା ଆମର।